नमस्कार, जय जगन्नाथ। आम चैनल को पुणि थरे आपन को स्वागत। आउ निश्चित भाव आप भल थे। मुझे आसिक पहुँची मधुपुर रे मीरा कालठू आर को कौन पाई आसत देखा कौन कर घरे। तो मुझे बारिपटे थी, मो भयस टे आज देह खराब थी, तेणु भयस टे क्लीयर लगुनि। तथापि चलतु देखा कौन कर बारिपटर। मुझे घर पट को जा तो कौन सब चली घरे। माँ भी आस सब पूजा पाठ हो घर आस देखा। दानाय स्वदानाय पानस्वान स्वाहतुण्डो नजन्ति मुखम् आचमनम् सदानुपूर्णम् पुनः आत्मनद्धि दधानदग्धम् पुनाहम् पुष्पाण कुशासने आसन घनवर्णवः ताम्रपात्र मध्ये ताम्रपात्रमध्ये एषः मण्डले कुशासने आसन कुशासने कर्पूर मिशितगन्धोर्णवाः गन्धद्वारङ्घा धृष्ट्वा नित्यप्राष्टे स्वयं सम्पूज्यः हरि ओम्। पटे नहीं, पटे नहीं। गंगेश्च जमुनेश्चैव गोदावरी आयन्तु जजमानस्यः दुरितक्षयकारकाय अस्य श्री सत्यनारायणाय पूजापूर्वकं संकल्प्यं कुर्व्यः। हरि ओं विष्णु विष्णु विष्णुते सर्वविघ्नं प्रशान्तये सनंगतः विष्णुर्विष्णुर्विष्णुः अद्यः पूर्णहीनी विशिष्ट भूप्रदेशे मासानुमासक्रमे माघमासे शुभे शुक्लपक्षे अध्यायं द्वादशीनामधे करण मुहूर्त कंतु कंतु पूर्वत एवं विधि विचरण विशिष्टाय पुण्याय कुन्नुति ऋषभ नाथ ऋषभ वंदे उमासुर गुरु वंदे जगत कारण वंदे पनंग भूषण मृगधर वंदे वसुमंगति वंदे सूर्य शशांक बंधिर वंदे वंदे भक्त्यादला तोर खास करना देखे देख चुप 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 भिडियो तो कर देले आस खबिया बेबा खाइबा आउ मो नानी बोल गेलो बोल बोलो बोल खाइनु रे बापा कुआडे झाड़ू किए करबो रिद्धि झाड़ू करबो हाँ।
ଲଣ କରି ଯାଅ ଦି ହବା ମ ଚାଲି ଯିଗି ହଁ ହାଇ ସାଙ୍ଗ ମାନେ ନମସ୍କାର ଜୟ ଜଗନ୍ନାଥ ତମେ ଖଲି ଚୌତି ରା ନୁକ ମାନେ ନା ନା ଲର ଦେଖନ୍ତୁ କାମନି କି ଧାମନି ଯଦି ଇଏ ଆମ ସାନ ଭଉଣୀ ଇନୁ କାଇ କହତ ମାସିକିଟା ବୁଲୁ ଭାତ ଉଠା ବା ଇଏ ମୋ ମଝିଆ ମାଇ ଇଏ ଟିକେ ଏଡେ ବୁଲୁ ଭାତ ଉଠା ବାଢରେ ଇଏ ମୋ ନାନୀ ଦେଖନ୍ତୁ ଇଏ ମୋ ବଡ ମାଇ ହଁ ଧରେଇ ଦେ ମେରା ପାଇଁ ପୂଜା ହେଇଥିଲା ସେ ଉଠେଇବ ସବୁ ଦଶଟାକୁ ସବୁ ଅଇଁଠା ଉଠେଇବ ପେଟ ପୁରଲା ଶିବାନୀ ଖାଇ କେମିତି ଲାଗଲା ଶିବାନୀ ଭଲ ଲାଗୁଛି ପାନ ଗଛ ଆଚ୍ଛା ପାନ ଗଛଟେ ନେଇକି ବଗିଚାରେ ରୁଇଦେଲେ ହବ ନାଇଁ ପାନ ଗଛ ଏଇଠି ବି ଅଛି ନା ନା ଆମ କାହାର ରୁଚି ଅମିତ୍ର ରୁଚି ତାକୁ ତ ଡିଡ଼ି ପତ୍ର ହଉଛି କହିଦିଅ ତମେ କୋଉଠି ପାନ ଗଛ ଅଛି କିଏ ଆଚ୍ଛା ନାଇଁ ତମେ କହିଦିଅ ତମ ଗୋଟେ ଅନୁଭୂତି ତମେ ବଖାଣବ ଲୋକ ସବୁ ଜାଣିବେ ଏ ଗଛଟା ମୁଇଁ ଲଗେଇଛି ନା କହିଦିଅ ତମ ପ୍ରେମଲତା ବୋଲି ନାହିଁ ଆଉ କିଟେ ଗୋଟେ କହିଦିଅ ହଉ ଫୁଲ ଦାଣ୍ଡି ତମ ସମୟର କଥା ଟିକେ କୁହ ତମ ସମୟ ଶହେ ମାଙ୍କଡ଼ ଶହେ ମାଙ୍କଡ଼ ଖାଉଛି ଏଇ ଖାଣ୍ଡିଆ ଗଛ ଖାଣ୍ଡିଆ ମେଘୁଆ ହଁ ହାତରେ ତମ ବଡ ଟାଟୁ କରିଯ ଗୋଡ଼ରେ ବି ଟାଟୁ କେତେ ଟଙ୍କା ନେଇଥିଲା ଏଇଟା କଲାକୁ ଏଇଟା ଆଠ ଟଙ୍କା କେତେ ଆଠ ଟଙ୍କା ହଁ
ସଜନା ଶାଗ କେରେ ଦେଲେ ତାଟୁ ଗୋଟେ କରିଦେଉଥିଲେ ଆଚ୍ଛା ସୁଶାନ୍ତ ଆମ ବଡ଼ ଯାଇ ନାଇଁ ଆସିଛି ଭଲ ଲାଗୁନି ମତେ ସାନ ଯାଇ ଆସିଛି ଖୁସି କରିଦେଇଛି ଭିଡ଼ିଓ କରିଦେଇଛି ପାଲା କରୁଛୁ କଣ ପାଇଁ ସେ ମୋ ନାତୁଣୀ ଲାଗି କୋଉ ନାତୁଣୀ ନା ପୁଣି କହିବୁ ନା ତୋର ଦୁଇଟା ନାତୁଣୀ ବୋଲି ସମସ୍ତେ ଜାଣିଛି ନାତୁଣୀ ତା ନା ଆଡ଼ା କହିବୁ ସାନ ନାତୁଣୀ କହିଲେ କି ଜାଣିବେ ପାଲା ଯେ ମାଂସ କଟିବି ପାଲା ବଢିବି ସେଥିପାଇଁ କୁଣିଆ ତାର ଶାଶୁ ସାନ ନାତୁଣୀ ଶାଶୁ ମୋ ନାତୁଣୀ ଶାଶୁ ଆଉ ତା କକା ସୋର ଖୁଦ ଶାଶୁ କୁଣିଆ ଆମର ଆଇଛି ସବୁ ସୁଖ ଦେଇଥିଲେ ସୁଖରେ ଚଳିଲି ଏବେ ଯାକେ ମୋ ପୁଅ ମାନେ ମତେ ବି ଦୁଃଖ ଦେଇନାହାନ୍ତି ପ୍ରଧାନ ଘର ଝିଅ ତମେ ହଁ ପ୍ରଧାନ ମୋ ବାପା ନୂତମ ପ୍ରଧାନ ତୁଡ଼ା ମୋ ବାପା ନା ନୂତମ ପ୍ରଧାନ ତୁଡ଼ା ଆଉ ମୋର ଭାଇ ପାଞ୍ଚଟା ପ୍ରଧାନ ନୀଳାଦେବୀ ପ୍ରଧାନ ରଜୀବ କୁମାର ଆଉ ସେ କୁନା ନରିନ ପ୍ରଧାନ ମୋର ମନ୍ତ୍ରୀ ଭାଇ ନଳିନ ପ୍ରଧାନ ଆଉ ତା ବଡ ଭାଇ ଜୟ ପ୍ରଧାନ ତାର ଭାଇ ତ୍ରିଲୋଚନ ପ୍ରଧାନ ମୋ ମଧ୍ୟା କକା ପୁଅ ନା ଭଗବାନ ପ୍ରଧାନ ମାଷ୍ଟର ଥିଲେ ଆଉ ମୋ ସ୍ୱାମୀ ତ ଟିଚର ରଖିଲେ ଟିଚର ହେଇ ଘରେ ଅଛନ୍ତି ଆମେ ଅଛୁ ତାକୁ ହେଲା ନା 83 ବର୍ଷ ମୋତେ ହେଲା ନା 75 ବର୍ଷ ବଡ ନାନୀ ଆମ ଲୁଚି ପୁରା ଲୁଚି ପଡୁଛି ଚୁଲି ଭିତରକୁ ପଛେ ଖାଇଲା ନା ମୋ ନାନୀ ପଛେ କରିକି ବସିଛି କିଛି ଦେଖୁନି ସେ ଜମା ଏଇ ଭିଡିଓରେ ଗୋଟେ ସୁନ୍ଦର ଜିନିଷ କିଟା ଗୋଟେ ଲଣ୍ଠନ ଝୁଲୁଛି ଆମ ଘରେ ସବୁ ଅଛି ପାଟିରେ କାଠି କାଠି ମୋ ଝିଅ ଆଜି ନୂଆ ସାର୍ଟ ପିନ୍ଧିଛି
ମାମୁଁ ଘର ନୂଆ ସାର ଗୋଲ ଗୋଲ କରିକି ଜିଭଡା କାଢିକି ହେଇଟିରେ ମଝିରେ ନେଇକି ଥୋଇଦବାଡା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆଜି କ'ଣ କ'ଣ ସବୁ ଭୋଗ ଆଇଟମ୍ ହେଉଛି। ମାମୁଁ ଏଠି ବସିକି ବୋଧେ ପନିର କାଟୁଛନ୍ତି। ପନିର କ୍ୟାପ୍ସିକମ୍ ସବୁ ଏମିତି କାଟି ସାରିଲେଣି। ତରକାରୀ ତିଆରି ହେବ ତେଣୁ ମାଇଁ ଏଠି ବସିକି ପରିବା କାଟୁଥିଲେ। କଟା ସରିଲାଣି। ମାମା ପରିବା କାଟୁଥିଲେ ଆଉ ମାଇଁ ଏଠି କ'ଣ ଗୋଟେ ପ୍ରସ୍ତୁତ କରୁଛନ୍ତି। କ'ଣ ସବୁ ଗ୍ରାଇଣ୍ଡିଂ କରିବେ ତେଣୁ ସବୁ ଧନିଆ ସେ ପନିର ତରକାରୀ ହେବ। ହଁ ଦେଖିଲେଣି। ଆଉ ଏଠି ପରିବା କଟା ତ ସରିଯାଇଛି ଆଉ ଭାଇ ସେଠି କାନିକା ପ୍ରସ୍ତୁତ କରୁଥିଲେ ସେସବୁ ବି ସରିଯାଇଛି। ତାପରେ ଏସବୁ ଭୋଗ ଖାଇକି ଆଜି ରାତିରେ ପାଲା ହେବ ତେଣୁ ଦେଖିବା ଆଉ।